ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଯେହେତୁ ଆମ ଘରେ ସବୁ ପ୍ରତ୍ୟେକ ବର୍ଷ ଗଣେଶ ପୂଜା ହୁଏ, ତ ସେଥିପାଇଁ ଆଜି ମଧ୍ୟ ହେବାର ଥିଲା। ତ ସେଥିପାଇଁ ଆମେ ସବୁ କିଛି ଯୋଗାଡ଼ ମଧ୍ୟ କରି ରଖିଦେଇଥିଲୁ, ଯେତିକି ଯାହା ଜିନିଷ ଦରକାର ଥିଲା। ତ ଏମାନେ ଆସି ଲାଗି ପଡ଼ିଲେ ଡେକୋରେସନ୍ କରିବାରେ। ଲିସା ଏବଂ ତା ସାଙ୍ଗମାନେ ମଧ୍ୟ ଆସିଥିଲେ, ଆମକୁ ବହୁତ ହେଲ୍ପ କଲେ। ତ ସେଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ। ତ ସନ୍ଧ୍ୟାବେଳେ ନନା ମଧ୍ୟ ଆସିଯାଇଥିଲେ। ଆମେମାନେ ସବୁ କିଛି ଯୋଗାଡ଼ ପତ୍ର କରିକି ରଖିଦେଇଥିଲୁ। ତ ଆମେ ଖାଲି ଅପେକ୍ଷା କରିଥିଲୁ କି ନନା କେତେବେଳେ ଆସିବେ। ନନା ଆସି ବି ଗଲେ। ତ ପୂଜାପୂଜି ସବୁ ଷ୍ଟାର୍ଟ ଏବେ ହେବ। ତ ସେଥିପାଇଁ ମାମା ମଧ୍ୟ ସବୁ ଆଉ ଯାହା ଜିନିଷ ବାକି ଥିଲା, ତାକୁ ଆଣିକି ରଖିଦେଇଥିଲା। ପୂଜା ପାଇଁ ଯେହେତୁ ବହୁତ କିଛି ଜିନିଷର ଆବଶ୍ୟକ ଥାଏ, ତ ସେଥିପାଇଁ ସବୁ ଜିନିଷ ପ୍ରିପାରେସନ୍ କରିକି ରଖିଦେଇଥିଲୁ ଏବଂ ଯାହା ଆଉ କିଛି ଦରକାର ଥିଲା, ତ ତାକୁ ଆଣିକି ବି ରଖିଥିଲୁ। ତ ପୂଜା ଷ୍ଟାର୍ଟ ହେଇଗଲା ଏବଂ ବଡ଼ବାପା ଏବଂ ପୁଅ ମଧ୍ୟ ବସିଥିଲେ। ଇଏ ପୁରା ଖାଇଦେଇକି ଜୋର ପଳେଇ ଆସିଥିଲା, ସେଥିପାଇଁ ବହୁତ ଜୋରେ ଘଣ୍ଟ ବି ବାଡ଼ଉଥିଲା। ତ ଆଉ ଯାହା ଫଳ ସବୁ ଥିଲା, ତାକୁ ଆମେ ସବୁ ପ୍ରିପାରେସନ୍ କରିଦେଇଥିଲୁ। ତ ପୂଜାରେ ଯେହେତୁ ବଡ଼ବାପା ଆଉ ପୁଅ ବସିଥିଲେ, ତ ତାପରେ ଘଣ୍ଟ ବାଡ଼ା ହେଲା ଏବଂ ହୁଳହୁଳି ଏବଂ ସବୁ ପକା ହେଇକି ଆମେ ଗଜାନନଙ୍କର ପୂଜା ଆରମ୍ଭ କଲୁ। ପ୍ରତ୍ୟେକ ବର୍ଷ ଆମ ଘରେ ଗଣେଶ ପୂଜା ହୁଏ ଏବଂ ଆମେ ସମସ୍ତେ ବହୁତ ଶ୍ରଦ୍ଧାର ସହିତ, ଆମେ ସମସ୍ତେ ବହୁତ ଭଲ ଭାବରେ ପୂଜାରେ ବସିଥିଲୁ। ଆଣ୍ଡ ସବୁବେଳେ ପୂଜା ହୁଏ ଏବଂ ସବୁ ବର୍ଷ ବି ହେବ। ବଡ଼ ବାପା ମଧ୍ୟ ସବୁବେଳେ ପୂଜାରେ ବସନ୍ତି। ତ ତାପରେ ଆଳତି ହେଇଗଲା, ଆମେ ସମସ୍ତେ ଆଳତି ନେଲୁ। ତାପରେ ପୁଷ୍ପାଞ୍ଜଳି ମଧ୍ୟ ଦିଆହେଲା, ତ ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେଲୁ। ତ ତାପରେ ଯେତେବେଳେ ନଡ଼ିଆ ଫଟେଇବାର, ହାପି ବହୁତ ଏକ୍ସାଇଟେଡ଼ ହେଇକି ପଳେଇ ଯାଇଥିଲା ଫାଷ୍ଟ, ଯେହେତୁ ସେ ନଡ଼ିଆ ଫଟେଇବା, କିନ୍ତୁ ସେ ଫଟେଇ ପାରିଲା ନାହିଁ। ଚାରିଥର ପଡ଼ିଲା ପରେ ବି ସେ ତାପରେ ପାରିଲା। ତ ତାପରେ ଆସିଲେ ଆମର ଗୁଲୁ ଭାଇ। ଗୁଲୁ ଭାଇଙ୍କୁ ବହୁତ ତାଙ୍କ ମାନେ ତାଙ୍କର ପାଖରେ ବହୁତ ଶକ୍ତି ଅଛି। ତ ସେ ତ ଗୋଟାଏ କରି ହିଁ ଫାଟେଇ ଦେଲେ ନଡ଼ିଆ। ଥରକରେ ଗୁଲୁ ଭାଇ ଆମର ନଡ଼ିଆକୁ ଦିଫାଳ କରିଦେଲେ। ସେଥିପାଇଁ ତାଙ୍କୁ ବହୁତ ବହୁତ ସାବାସ। ନନା ପୂଜା ସାରିକି ତେଣୁ ଆମକୁ ଦେଇଦେଲେ ସୂତା ବାନ୍ଧିବା ପାଇଁ, ତ ଆମେ ବାନ୍ଧିଦେଲୁ। ତାପରେ ମମି ଯେମିତି ହୁଳୁହୁଳି ପକାଉଥିଲା, ମୁଁ ଭାବିଲି କି ମମିକୁ କେହି ବି ହରାଇ ପାରିବେନି, ସେ ତ ସବୁଠାରୁ ସବୁବେଳେ ଫାଷ୍ଟ ହିଁ ଆସିବ। ନନା ପୂଜା ସାରି ହାତରେ ମଧ୍ୟ ସୂତା ବାନ୍ଧିଦେଲେ, ତ ଆମେ ସମସ୍ତେ ବି ସମସ୍ତେ ବାନ୍ଧିଦେଲୁ। ପୂଜା ସରିଲା ପରେ ଜେଜେ ଏବଂ ବଡ଼ବାପା ସମସ୍ତେ ନମସ୍କାର ହେଇଗଲେ, ଆମେ ବି ସମସ୍ତେ ନମସ୍କାର ହେଇଗଲୁ। ତ ଇଏ ଭାବିଲେ କି ମୁଁ ବୋଧେ ବ୍ରାହ୍ମଣ, ସେଥିପାଇଁ ଚନ୍ଦନ ଲଗେଇଲା। ଗଣପତି ବାପ୍ପା ମୋରିଆ।